ଖଣ୍ଡପଡ଼ା ବ୍ଲକ କିଆଁଝର ଗ୍ରାମରେ ମାୟା ରାଉତଙ୍କ ପାଇଁ ଆବାସ ପାଲଟିଛି ଉପହାର, ପଲିଥିନ୍ ତଳେ ବିତୁଛି ଜୀବନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଁଝର ଗ୍ରାମରେ ଆବାସ ଯୋଜନାର ଉପହାସ। ପଲିଥିନ୍ ଘରେ ମାୟା ରାଉତଙ୍କ ପରିବାରଙ୍କର ବିତୁଛି ଜୀବନ। ବିପଦ ସଂକେତ ଅବସ୍ଥାରେ ମାୟା ରାଉତଙ୍କ ପରିବାର। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ବାସହୀନ ଶ୍ରେଣୀ ଲୋକଙ୍କ ପାଇଁ ଆବାସ ଯୋଜନାରେ ସରକାର ଘର ଯୋଗାଇଥିବାର ଡିମ୍ଡିମ୍ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି, ଏହା ମାୟା ରାଉତଙ୍କ କ୍ଷେତ୍ରରେ ହିଁ ଜଳଜଳ ହୋଇ ଦିଶୁଛି। ଭଲ କରି ଏହି ଘରର ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମାୟା ରାଉତଙ୍କ ଘର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଁଝର ଗ୍ରାମରେ। କିଆଁଝର ଗ୍ରାମରେ ମାୟା ରାଉତ ବାସ କରୁଥିବା ବେଳେ ସ୍ୱାମୀ ଦୀର୍ଘ 5 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ତେବେ ମାୟା ରାଉତ ଘର ଖଣ୍ଡିଏ କରିବା ପାଇଁ ପାଖରେ ଅର୍ଥ ସମ୍ବଳ ନଥିବା ଯୋଗୁଁ ଘର ଖଣ୍ଡିଏ କରିପାରିନାହାନ୍ତି। ଫଳରେ ଭଙ୍ଗା ଝାଟିମାଟି ଓ ପଲିଥିନ୍ ଘର ହୋଇଛି ମାୟା ରାଉତଙ୍କ ରହିବା ଘର। ତେବେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ମାୟା ରାଉତ ପଞ୍ଚାୟତଠାରୁ ଆରମ୍ଭ କରି ଖଣ୍ଡପଡ଼ା ବିଡିଓ ଓ ନୟାଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗୁହାରି କରିଛନ୍ତି। କିନ୍ତୁ ଖାଲି ଆଶ୍ୱାସନା ମିଳିବା ଛଡ଼ା ଆଉ କିଛି ମିଳିନାହିଁ ମାୟାଙ୍କୁ। ଖଣ୍ଡପଡ଼ା ବ୍ଲକରେ ବିଡିଓଙ୍କ ପରେ ବିଡିଓ ଆସି ବଦଳି ଗଲେଣି, କିନ୍ତୁ ମାୟା ରାଉତଙ୍କ ପଲିଥିନ୍ ପକା ଘରଟିର ଅବସ୍ଥା ବଦଳୁନାହିଁ। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 13 ଜିଲ୍ଲାରୁ 30 ଜିଲ୍ଲା କରି ପ୍ରଶାସନକୁ ଲୋକଙ୍କୁ ନିକଟତର କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ବଡ଼ ବଡ଼ିଆ ବାବୁଙ୍କ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବାବୁମାନେ। କ'ଣ ଉଦ୍ଦେଶ୍ୟ ରଖି ବ୍ଲକ ପ୍ରଶାସନ ମାୟା ରାଉତଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉନାହିଁ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଓ ତାରା ଘର ଭିତରକୁ ଦିଶୁଥିବା ବେଳେ ଘର ଭିତରକୁ ବିଷାକ୍ତ ସାପ ମଧ୍ୟ ପ୍ରବେଶ କରିଥାନ୍ତି। ଭଗବାନଙ୍କ ଭରସାରେ ମାୟା ରାଉତଙ୍କ ରାତିଟି କିପରି ବିତିବ ସବୁବେଳେ ଚିନ୍ତାରେ ପଡ଼ୁଥିବା ବେଳେ ଏହା ଗରିବ ବିଧବା ମହିଳାଙ୍କ ଦିଗରେ ବଡ଼ ବଡ଼ିଆ ବାବୁଙ୍କ କେବେ ଦୃଷ୍ଟି ପଡ଼ିବ ଓ ମାୟା ରାଉତ ଆବାସ ଘର ଖଣ୍ଡିଏ କେବେ ପାଇବେ, ଏହା ଏବେ ଦେଖିବାକୁ ବାକି ରହିଲା। ମାୟା ରାଉତ। ଘର ଆଜ୍ଞା? କିଆଧର। ଆପଣଙ୍କର ଏଇ ଯେଉଁ ଘର ଏମିତି ପଲିଥିନ୍ ପକେଇକି ରହିଛନ୍ତି, ଏ ଘରର ଅବସ୍ଥା ବି ନାହିଁ, ଏମିତି କାହିଁ ଘର କ'ଣ ପାଉନାହାନ୍ତି? ସ୍ୱାମୀ ତ ମରିଗଲେ, ତାପରେ ଘର ମାନ ଇନ୍ଦିରା ଆବାସ କଲି ଯେ କଲେନି। ଆଉ ତ 3 ଥର 4 ଥର ଖଣ୍ଡପଡ଼ା ଗଲି, କଲେନି। ଆଉ କ'ଣ, ଏଇ ଅବସ୍ଥାରେ ସାପ ହେକା ଜନ୍ତୁ ଜୁନ୍ତା ହେଇକି ପଡ଼ିଛି ଏଇ ଅବସ୍ଥାରେ କାଦୁଅ ପଙ୍କରେ, ଆଉ କ'ଣ। ଆଚ୍ଛା, କେମିତି ରହୁଛନ୍ତି ଆପଣ ଏଇ ଘରେ? ଆଉ କ'ଣ, ସବୁଠିକି ତ ସବୁ ଗଲି। ଇଆଡ଼େ ଖଣ୍ଡପଡ଼ା ଗଲି, ଖଣ୍ଡପଡ଼ାରେ କୁହାକୁହି କଲି, ଇଏ ଗଡ଼ିଆ ସେ ସିଙ୍ଗାପଡ଼ା ଗଲି, ସିଙ୍ଗାପଡ଼ାରେ କୁହାକୁହି କଲି, ଭରସାରେ ଦେଲେନି। ଏମିତି ଆଉ ଅବସ୍ଥାରେ ଜିଲ୍ଲାପାଳଙ୍କ ପଡ଼ିଛି ଆଉ ପାଖକୁ ଯାଇଥିଲ ନୟାଗଡ଼? ନୟାଗଡ଼ ଯାଇଥିଲେ, ନୟାଗଡ଼ ହେଲେ ସେ ନାହିଁ। କ'ଣ କହିଲେ? କହିଲେ ଯେ ମୁଁ ସବୁ ପଠାପଠି କରିବି, ସେ ଘର ହବ। ଆଉ କ'ଣ, ଘର କରିବାର ନାହିଁ, କିଛି ନାହିଁ, ମୁଁ ଏଇ ଅବସ୍ଥାରେ ପଡ଼ିଛି ଆଉ କ'ଣ। ଆଚ୍ଛା, ଯେଉଁ ଜିଲ୍ଲାପାଳ ଆସିଥିଲେ ଗ୍ରିଭାନ୍ସ କରିଥିଲେ ଖଣ୍ଡପଡ଼ାରେ ଯେଉଁ ଜନଶୁଣାଣି, ସେଠି ଯାଇଥିଲ? ହଁ, ସେଠିକି ଯାଇଥିଲି। ସେଠିକି ଯାଇଥିଲେ, ସେ କହିଲେ ଯାଉ ତମ ଘର ଭଙ୍ଗା 3000 ଆସିଛି ନବ। ଆକାଉଣ୍ଟ ହେକା ଦେଖିଲି, ଆକାଉଣ୍ଟରେ ନାହିଁ। ଆଉ ଥରେ ତ ଗଲି ଯେ କହିଲେ 3000 ଟଙ୍କା ତମର ମୁଁ ପଠେଇଛି, ପଠେଇଲା ଆସିକି ନାହିଁ। ଦେଖା ଦେଖି କଲି, ଆଉ ଶେଷ ଆସିକି ଆଉ କାନମୁଣ୍ଡି ଆଉଁସିକି ରହିଲେ, ଆଉ ଗଲେନି ଆଉ କ'ଣ। ସେ ଘର ଖଣ୍ଡିଏ ପାଇପାରୁନ? ଘର ହେଲେ କ'ଣ ପାଇପାରୁନି, କିଛି ନାହିଁ କି କରିଦେଉନାହାନ୍ତି କି କରୁନାହାନ୍ତି। ଏ ଅବସ୍ଥାରେ ଏମିତି ସାପ ଜନ୍ତୁ ଜୁନ୍ତାରେ ପଡ଼ିଛି, ଆଉ କ'ଣ କରିବି? ଯାହା ଭଗବାନଙ୍କୁ ଡାକିକି ସାହା ଭରସା ହେଇକି ପଡ଼ିଛି, ଆଉ ଉପାୟ କ'ଣ? ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସପୋର୍ଟ 24/7।